ପ୍ରତିଶ୍ରୁତି ଦେଇ ପୂରା କଲେନି ପାର୍କ ପ୍ରକଳ୍ପ। ଡିଏବି ପୋଖରୀର ନବୀକରଣ ନାଁରେ ଅର୍ଥ ହଡପ। ସ୍ମାର୍ଟ ସିଟିରେ ସୁବିଧାରୁ ବଞ୍ଚିତ ସାଧାରଣ ଲୋକେ। ଏ ହେଉଛି ରାଉରକେଲା ସହରର ସର୍ବପୁରାତନ ଡିଏବି ପୋଖରୀ, ଯାହାର ନିର୍ମାଣ ପାଇଁ ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ଯୋଜନା କରାଯାଇଥିଲା। 8,97,00,000 ଟଙ୍କାର ଏହି ଯୋଜନାରେ ସହରବାସୀଙ୍କୁ ଫୁଡ୍ ଷ୍ଟଲ୍, ବୋଟିଂ ସୁବିଧା, ଭାସମାନ କାନ୍ଥ, ପିକନିକ୍ ସ୍ପଟ୍, ଶିଶୁଙ୍କ ଖେଳିବା ପାଇଁ ଅଞ୍ଚଳ, ଖୋଲା ମଞ୍ଚ ଆଦି ସୁବିଧାର ବ୍ୟବସ୍ଥା ରହିଥିଲା। ଏଥିସହିତ ପ୍ରାକୃତିକ ଦୃଶ୍ୟ ଭରା ରାସ୍ତା ନିର୍ମାଣ କରାଯିବାକୁ ବି ଯୋଜନା କରାଯାଇ ଟେଣ୍ଡର କରାଯାଇଥିଲା। ହେଲେ ଟେଣ୍ଡର ନେଇଥିବା ଠିକା କମ୍ପାନୀ ଅଧା ପନ୍ତରିଆ କାମ କରିଥିବା ଅଭିଯୋଗ ହୋଇଛି। ଶୁଣିଥିଲି ବହୁତ ଭଲ ଜାଗାଟା ବୋଲିକି ବୁଲିବା ପାଇଁ ଫ୍ୟାମିଲି ନେଇକି ଆସିଛି, କିନ୍ତୁ ଦେଖିଲା ବେଳକୁ ଏଠି ସଫାସୁତୁରା ନାହିଁ। ବର୍ତ୍ତମାନ ମୁଁ ଶୌଚାଳୟକୁ ଯାଇଥିଲି, ସେଥିରେ ଦେଖିଲି ସେଥିରେ ପାଣି ସୁବିଧା ନାହିଁ କି ଲେଟ୍ରିନ୍ଟା ପୁରା କଚଡ଼ା ହେଇକି ଅଛି। ନାଇଁ, ସକାଳେ ଥରେ ଆମେ ପକାଉ, ସେ ସଫା କଲା ପରେ ଆମେ ଫିନାଇଲ୍ ଦେଉ, ଆଉ ସନ୍ଧ୍ୟାରେ ଦୁଇଟାରେ ଦେଉ। ପାଣି ଢାଳିଲେ ସେ ପାଣିଗୁଡ଼ା ସେ ଜାମ୍ ହେଇଯାଉଛି, ପଡ଼ାଇ ପାରୁନି। ଡ୍ରେନ୍ ସୁବିଧା ଅଛି କିନ୍ତୁ ପାଣି ଯାଉନି। ସେପଟେ ଗତ ଜାନୁଆରୀରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୋଖରୀ ଉଦ୍ଘାଟନ ସରିଛି, ସର୍ବସାଧାରଣଙ୍କ ପାଇଁ ପାର୍କ ଖୋଲା ଯାଇଥିଲା। ବର୍ତ୍ତମାନ 5-10 ବର୍ଷ ଶିଶୁଙ୍କ ପାଇଁ 10 ଟଙ୍କା ଏବଂ ଚତୁର୍ଦ୍ଧାଙ୍କ ପାଇଁ 15 ଟଙ୍କା ପ୍ରବେଶ ଫି ରଖାଯାଇଛି। ପ୍ରତିଦିନ ଏହି ପାର୍କକୁ 300-500 ଲୋକ ପରିବାର ସହ ଆସୁଛନ୍ତି, କିନ୍ତୁ ପାର୍କ ପରିସରରେ ଫୁଡ୍ ଷ୍ଟଲ୍ ଖୋଲାଯାଇନଥିବା ବେଳେ ବୋଟିଂ ସୁବିଧା ମଧ୍ୟ ଆରମ୍ଭ ହୋଇନଥିବା ବେଳେ ଫି ଦେଇ ପାର୍କ କେବଳ ବୁଲି ଆସୁଛନ୍ତି। ସେପଟେ ଶୌଚାଳୟର ଅବସ୍ଥା କହିଲେ ନ ସରେ, ପାଣି ଜାମ୍ ହୋଇ ରହୁଥିବାରୁ ବୁଲିବାକୁ ଆସୁଥିବା ଲୋକେ ହଇରାଣ ହେଉଛନ୍ତି। ନା ଅଛି ପିଲାଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା, ନା କାମ କରୁଛି ଟ୍ରାନ୍ସଫର୍ମର, ଲାଇନ୍ ଗଲେ ପୁରା ଅନ୍ଧାର। ପାର୍କ ୱାଟର ଯେଉଁ ପାର୍କଟେ ହେଇଛି ଭଲ ହେଇଛି, କିନ୍ତୁ ପିଲାମାନଙ୍କ ପାଇଁ ପାନୀୟ ଜଳର ସୁବିଧା ନାହିଁ, ଲେଡ଼ିଜ୍ ମାନେ ଯିବେ ଟିକେ ନାକୁ ଯେଉଁ ଇଏ ଫ୍ୟାସିଲିଟି ନାହିଁ, ଆଉ ତେଣୁ ସେମାନେ ଅସୁବିଧା ଟିକେ ହେଉଛନ୍ତି। ଯଦି ଆଉ ଟିକେ ସେଗୁଡ଼ା ଟିକେ ସୁବିଧା ହୁଅନ୍ତା, ଟିକେ ଯେଉଁ ଟଏଲେଟ୍ ସୁବିଧା ଥାଆନ୍ତା କି ପାନୀୟ ଜଳର ସୁବିଧା ଥାଆନ୍ତା। ଛୋଟ ଛୋଟ ପିଲାମାନେ ପିଇବା ପାଇଁ ମାର୍କେଟରୁ ପାଣି ଆଣିକି ପିଉଛନ୍ତି, ଆଉ ଯଦି କରେଣ୍ଟ ବି କଟିଯିବ ପିଲାମାନେ ଲାଇଟ୍ରେ ତ ଛୋଟ ଛୋଟ ପିଲା ଖେଳୁଥିବେ, ତା'ର କିଛି ସୁବିଧା କରାହେଇନି ଯେ ଲାଇଟ୍ ପରେ କୌଣସି ଜେନେରେଟର କି କୌଣସିର ସୁବିଧା ଥିଲେ ଆଉ ଟିକେ ଲାଇଟ୍ ସବୁବେଳେ ରହିଲା ପିଲାମାନେ ସୁରକ୍ଷିତରେ ବୁଲିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ ମ୍ୟୁନିସିପାଲିଟି ବାଲାକୁ କି କିଛି ମେଣ୍ଟେନ୍ କରିବେ ଏଇଠି, କିଛି କିଛି ଯେମିତିକି ଟଏଲେଟ୍ ହେଇଗଲା ଲେଡ଼ିଜ୍ମାନଙ୍କ ଟଏଲେଟ୍, ସେଇଟା ଜାମ୍ ହେଇକି ଅଛି। ଏଠି 7ଟା ଲାଇଟ୍ ଥିଲା, ଏଇଠି 3ଟା ଖାଲି ଲାଇଟ୍ ଜଳୁଛି, ପାଣି ଉଠୁଛି, ଆଉ ୟାର କିଛି ଟିକେ ମେଣ୍ଟେନ୍ କରିଦେଲେ ଭଲ ହୁଅନ୍ତା। ତେବେ ପ୍ରଶ୍ନ, କାହା ସ୍ୱାର୍ଥରେ ଏହି ପାର୍କଟି କରାଯାଇଛି? କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ କାହିଁକି ପାଇବେନି ଲୋକେ ସୁବିଧା? ମାତ୍ର 4 ମାସରେ ପାର୍କର ଅବସ୍ଥା ଶୋଚନୀୟ, ଏହା ପାଇଁ ଦାୟୀ କିଏ? ରାଉରକେଲାରୁ କ୍ୟାମେରାମ୍ୟାନ୍ ରବି ଦାସଙ୍କ ସହ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।